ଭଲ ଅଛ ନା? ରଘୁ ଯଦୁ ବାଡ଼ିକି ଏଇ ବାଟରେ ଯାଉଥିଲୁ ତମ କଥା ମନେ ପଡ଼ିଲେ ପଳେଇ ଆସିଲି। ମୁଁ ବସ ଆଉ କ'ଣ ଘର ସବୁ ଭଲ ନା? ହଁ ଭଲ ସବୁ। ଆଉ ତମ ଘର ଭଲ ସବୁ ନା? ଆମର ସବୁ ଭଲ ଅଛି। ଆଉ ତୋ ଦେହ ଫେହ ସବୁ ଭଲ ଅଛି? ଭଲ ଅଛ ନା? ହଁ ଆଉ ସେମିତି ଆଉ କ'ଣ କରିବା, ବଡ଼ ବୟସ ଗଲାଣି ଆଉ ତୁ କୁଆଡ଼େ ଯାଇ ଆସିପାରୁନି, ଘରେ ବସି ପେପର ପଢ଼ିବା ଛଡ଼ା ଆଉ କ'ଣ ଅଛି? ପେପର ପଢ ଆମେ ଆଗଉଛୁ ଆଉ। ବସ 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 ମାଙ୍କୁ ଟିକେ କହୁଛି ଚା ଫା ଟିକେ ବନେଇ ପିଇକି ପିଇକି ଯିବ ଆଉ। ଆରେ ମା କୁଆଡ଼େ ଗଲ କି? ଟିକେ ମଉସ ପାଇଁ ଚା ଆଣିଲୁ। ଆରେ ସନ୍ଧ୍ୟା ବାବୁ ତମ ପୁଅ ଏବେ କୋଉଠି ଅଛି କି? ବାଙ୍ଗଲୋରରେ ଅଛି। ପଇସା ପତ୍ର ଗୋଟେଇଲେନି ନା? ହଁ ଏମିତି 10-15 ବଟୁଛି ଆଉ। ଦିଅ ଚା ଧର ଚା ଧର। हेलो हेलो मुझे एसबीआई बैंक रू बोलती। हाँ आज्ञा सर नमस्कार नमस्कार। आपण को पाखु 5000 टका जाइछि। केते 5000 टका जी? आज्ञा आपण को एटीएम रो लास्ट 6 दिन नंबर दियंतु। आज्ञा जियो ये एटीएम कार्ड आन लो। तळे थिबा 6 नंबर देखंतु। तळे देखा जी? आज्ञा सर 6टा आज्ञा देखो सर 3 2 6 7 8 10 आज्ञा सर। आपण को पाखु को एई नंबर को ओटीपी जीवो। ए ओटीपी नंबरटा मते डाकंतु। ओटीपी आसीबो सर? आज्ञा आज्ञा सर देखु आज्ञा देखुन सर 3 4 5 6 आज्ञा सर आज्ञा हो हो रही सर। ସନ୍ଧ୍ୟା ବାବୁ ଫୋନଟା କେବେ ଆଣିଥିଲେ? ନା ସେ ପୁଅ ଦେଇଥିଲା କ'ଣ ଟିକେ ଭିଡ଼ିଓ କଲ୍ ଆଉ ଏଇ ନ୍ୟୁଜ୍ ପେପର୍ ଦେଖିବା ପାଇଁ ଦେଇଥିଲା ଆଉ। ହଉ ତାହେଲେ ଆଗଉଛୁ। ହଉ ଯା। ଆରେ ବୁଢ଼ା ଟିକେ ଶୁଣିଲୁ। ହଁ ମୁଁ ସାର୍ କ'ଣ ଦେଖୁନି ବ୍ୟାଙ୍କରୁ କ'ଣ କଲ୍ ଆସିଥିଲା 5000 ଟଙ୍କା ଆସିଛି ଦେଖୁନି। ମୁଁ ସାର୍ ତମ ଆକାଉଣ୍ଟକୁ ଆସିନି 20000 ଟଙ୍କା କଟିଯାଇଛି। କାହାକୁ ନମ୍ବର ଦେଇଥିଲ କି? ହଁ ହଁ ବ୍ୟାଙ୍କରୁ ଫୋନ୍ ଆସିଥିଲା। ସେଥିରେ କ'ଣ ନମ୍ବର ମଧ୍ୟ ଉଠି ମାଗିଲେ ମୁଁ ଦେଲି। ଗୁଡ଼ା କାହିଁକି ମୁଁ ସାର୍ ଦେଉଛ? ଏବେ ତ ଦୁନିଆରେ ଇଏ ଚାଲିଲାଣି ଚୋର ଡକାୟତ। ତ ମୁଁ ସାର୍ ଡେରି କରନି, ଜଲ୍ଦି ଯାଇକି ପୁଲିସରେ ଏଫଆଇଆର୍ ଦିଅ। ସନ୍ଧ୍ୟା ବାବୁ ତର ହେଇକି କୁଆଡ଼େ ଯାଉଛ କି? କୁହନି ରଘୁ ବାବୁ ମୋ ଆକାଉଣ୍ଟରୁ 20000 ଟଙ୍କା କଟିଯାଇଛି। ସେ ଯାଉଛି ଟିକେ ଥାନାକୁ ଗୋଟେ ଏଫଆଇଆର୍ ଦେବି ଆଉ। ଆଉ ଯୁଅ ଶୀଘ୍ର ଯୁଅ। ସାର୍ ନମସ୍କାର। କ'ଣ ହେଲା ମୋ ସାର୍? ସାର୍ ମୋ ଆକାଉଣ୍ଟ ସାର୍ 20000 ଟଙ୍କା କଟିଯାଇଛି। ବସନ୍ତୁ ମୋ ସାର୍ ବସନ୍ତୁ। କ'ଣ ହେଲା ମୋ ସାର୍ କୁହନ୍ତୁ? ସାର୍ ମୋ ଆକାଉଣ୍ଟ ସାର୍ 20000 ଟଙ୍କା ସାର୍ କଟିଯାଇଛି, କେମିତି କ'ଣ ଗୋଟେ କରନ୍ତୁ। କାହାକୁ ଆପଣ ଏଟିଏମ୍ ଦେଇଥିଲେ କି? ନା ନା ତାହେଲେ ଅନ୍ୟ ନମ୍ବରରେ କିଛି କଲ୍ ଆସିଥିଲା? ଆଜ୍ଞା ସାର୍ ମୋ ସାର୍ କଲ୍ ଆସିଥିଲା। ସାର୍ ମୋ ଏଟିଏମ୍ ମାଗୁଥିଲା, ସାର୍ ଏଟିଏମ୍ ନମ୍ବର ସାର୍ ମାଗିଲା, ସାର୍ ଓଟିପି ଫୋଟିପି ସବୁ ମାଗିଲା। ସାର୍ ମୁଁ 4 ଟଙ୍କା ସାର୍ ଦେଇଛି। ଆପଣ ମୋ ସାର୍ ସେ ପୁରୁଣା ଯୁଗରେ ଆଉ ଅଛନ୍ତି ନା? ଆପଣ କ'ଣ ଟିଭି ନ୍ୟୁଜ୍ କିଛି ଦେଖୁନାହାନ୍ତି? ଆପଣ ଜାଣି ଶୁଣିକି ଆପଣ ଭୁଲ କରୁଛନ୍ତି। ଏବେକାଲି ଯୁଗରେ ଯେଉଁ ଚୋର ଠକ ସବୁ ବାହାରିଲେଣି। ଆପଣଙ୍କୁ ଯଦି ଅନ୍ୟ ନମ୍ବରରେ କିଛି କଲ୍ ଆସେ ଆପଣ ଡକ୍ୟୁମେଣ୍ଟ ଦେବେନି। ସାର୍ ମୋର ଭୁଲ ହେଲା ସାର୍। ମୁଁ ସାର୍ ଆକାଉଣ୍ଟ ସାର୍ ବ୍ୟାଙ୍କକୁ ସାର୍ କଲ୍ ଆସିଥିଲା, ସାର୍ ମୁଁ ଜାଣିପାରିଲିନି ସାର୍ ଦେଇଦେଲି। ସାର୍ କିଛି ଗୋଟେ କରନ୍ତୁ। ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇଠି ଏଫଆଇଆର୍ ଜତ୍ କରନ୍ତୁ, ଆପଣଙ୍କର ନମ୍ବର ଦେଇ ଦିଅନ୍ତୁ। ଆମ ଦ୍ୱାରା ଯାହା ହେଇପାରିବ ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ।
ସାର୍ ପ୍ଲିଜ୍ ସାର୍ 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 ଜଲ୍ଦି କରିବେ ସାର୍ ମୋ ସହ ବହୁତ କରିବ ଆପଣ ମୋ ସହ ଯାଆନ୍ତୁ। ଆଜ୍ଞା ସାର୍ ଯାଉଛି। এই ভিডিওটি କରିବାର ମୂଳ ଉଦ୍ଦେଶ୍ୟ ଯେଉଁ ଭାଇ ଭଉଣୀମାନଙ୍କ ପାଖକୁ ଅନ୍ୟ ନମ୍ବରରେ କଲ୍ ଆସିଛି ଆପଣଙ୍କ ପର୍ସନାଲ୍ ଡକ୍ୟୁମେଣ୍ଟ କିଛି ମାଗୁଛି ଆଧାର କାର୍ଡ଼ କିମ୍ବା ATMର 6ଟି ନମ୍ବର କିମ୍ବା କିଛି OTP ଦୟାକରି ସେ ବ୍ୟକ୍ତିକି ଦିଅନ୍ତୁ ନାହିଁ। ଦେବା ଫଳରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯିବାର ସମ୍ଭାବନା ଅଛି। ଦୟାକରି ଆପଣମାନେ ଅନ୍ୟ ନମ୍ବରରେ କଲ୍ ଆସୁଥିବା ବ୍ୟକ୍ତିଙ୍କୁ ଆପଣଙ୍କ ପର୍ସନାଲ୍ ଡକ୍ୟୁମେଣ୍ଟ କିଛି ବି ଦିଅନ୍ତୁ ନାହିଁ। ଏମିତି ଫଳରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପୁରା ଖାଲି ହୋଇଯିବାର ସମ୍ଭାବନା ଅଛି। ଧନ୍ୟବାଦ।